ଉଦ୍ଘାଟିତ ହେଲା ଦୀର୍ଘତମ ସେତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଦୀର୍ଘତମ ବାଙ୍କି ବଡ଼ମ୍ବା ସେତୁ। ମହାନଦୀ ଉପରେ ନିର୍ମିତ ଏହି ଟି ଆକୃତିର 3.5 କିଲୋମିଟର ସେତୁ ପାଇଁ ଖର୍ଚ୍ଚ ହୋଇଛି 111 କୋଟି ଟଙ୍କା। ଶହ ଶହ ବର୍ଷର ସମସ୍ୟା ଦୂର ହେବାକୁ ନେଇ ବଡ଼ମ୍ବା ଆଉ ବାଙ୍କି ଅଞ୍ଚଳରେ ଖୁସିର ଲହରୀ। ତପସ୍ୱିନୀ ମାମଲାରେ ନୂଆ ମୋଡ଼। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ତପସ୍ୱିନୀ ସୁମିତ ମାମଲାରେ ସ୍ଥାନୀୟ ଅଞ୍ଚଳବାସୀ ଜୋର ଜବରଦସ୍ତ ଘର ଭାଙ୍ଗି ତପସ୍ୱିନୀଙ୍କୁ ପୁରାଇଲେ ଘରେ। କୋର୍ଟ ନିର୍ଦ୍ଦେଶକୁ ଅବମାନନା କରି ସୁମିତ ତପସ୍ୱିନୀଙ୍କୁ ସ୍ତ୍ରୀର ମର୍ଯ୍ୟାଦା ନ ଦେବାରୁ ଗତ ମାସେ ହେଲା ଲାଗି ରହିଥିଲା ବିବାଦ। ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 13 ସହରର ପାରଦ। ଜନଜୀବନ ଅସ୍ତବ୍ୟସ୍ତ। ଦାରିଙ୍ଗିବାଡ଼ିରେ ବର୍ଷର ପ୍ରଥମ ତୁଷାରପାତ। 14 ଜିଲ୍ଲାକୁ ସତର୍କ ସୂଚନା ଜାରି କଲେ ସରକାର। ଆହୁରି 5 ଦିନ ଥରାଇବ ବୋଲି ଆଶଙ୍କା। ନଦୀପଠାରେ ପ୍ରାଚୀନ କୀର୍ତ୍ତିରାଜି। ଯାଜପୁର ବ୍ଲକ କୁଞ୍ଜବିହାରୀପୁର ନିକଟରୁ ବୈତରଣୀ ନଦୀ ଗର୍ଭରୁ ବାଲି ଖନନ ସମୟରେ ପୁରାତନ ଦେବାଦେବୀଙ୍କ ମୂର୍ତ୍ତି ଉଦ୍ଧାର ହୋଇଛି, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଛି। 4-5 ଫୁଟ ଉଚ୍ଚତାର 2 ମୂର୍ତ୍ତି ଉଦ୍ଧାର ହୋଇଥିବା ବେଳେ ଓ ଅନ୍ୟ ଏକ ହନୁମାନ ମନ୍ଦିରର ଭଗ୍ନାଂଶ ମଧ୍ୟ ଉଦ୍ଧାର ହୋଇଛି। ଏଥିସହିତ ବାଲି ତଳେ କୌଣସି ମନ୍ଦିରର ଭଗ୍ନାଂଶ ରହିଥିବା ଅନୁମାନ କରାଯାଉଛି। ଶେଷ ଦିନରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। 5 ଦିନ ଧରି ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ ବଣ୍ଟାଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଧର୍ମଶାଳାର ଅନେକ ପଞ୍ଚାୟତରେ ବାଣ୍ଟିଲେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ।